ଦେଖନ୍ତୁ ଓଡ଼ିଶାର ବିଜେପି ବନ୍ଧୁମାନେ ସବୁବେଳେ କହୁଛନ୍ତି ଯେ ଆମେ ସମସ୍ତଙ୍କ ପାଇଁ ଦାବି ଉପସ୍ଥାପନା କରୁଛୁ ଇଆଡ଼େ ସେମାନେ ଗୋଟିଏ ସେଲ୍ଫି କ୍ୟାମ୍ପେନ୍ ଆରମ୍ଭ କଲେଣି କିନ୍ତୁ ଆମର ମତାମତ ହେଲା ସେଲ୍ଫି କ୍ୟାମ୍ପେନ୍ ବଦଳରେ ଯଦି ଓଡ଼ିଶାର ମାଆ ମାନଙ୍କର ରିଏଲ୍ ଇସ୍ୟୁକୁ ନେଇ ସେମାନେ ଦାବି ଉପସ୍ଥାପନ କରନ୍ତେ କେନ୍ଦ୍ରରେ ତାହେଲେ ନିଶ୍ଚିତ ଭାବରେ ଆମର ମା'ମାନେ ଉପକୃତ ହୁଅନ୍ତି ଏହାର କିଛି ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି ପ୍ରଥମ କଥାଟି ହେଲା বিজু জনতা সবুবে পার্লামেঁটরে তেত্রিশ পরসেঁট মহিলা রিজারভেসন বিল কু সপোর্ট করার স্বর উত্তোলন করে আসুক আমার এমপি মানে এবং মোর আশা যদি সেলফি ক্যাম্পেন অপেক্ষা থার্টি থ্রি পরসেঁট ওমেন রিজারভেসন বিল উপরে আমার বিজেপি র বন্ধু মানে সেখানে স্বর উত্তোলন করতে তেমন নিশ্চিত ভাবে ভাল হুটা দ্বিতীয় কথা আপনার সমস্ত জাঁচা চাকা পাখি নবে লক্ষ মহিলা যে উজ্জ্বলা যোজনার ନେଇଥିଲେ ଗ୍ୟାସ୍ ସିଲିଣ୍ଡର ନେଇଥିଲେ ଷ୍ଟୋଭ୍ ନେଇଥିଲେ ଦୁଇ ହଜାର ଏକୋଇଶ ବାଇଶ ମସିହାରେ ନବେ ଲକ୍ଷ ମହିଳା ତାଙ୍କର ସିଲିଣ୍ଡର ରିଫିଲ୍ କରିପାରିଲେ ନାହିଁ ତ ସେଇ ଇସ୍ୟୁରେ ଯଦି ଓଡ଼ିଶାର ତୃତୀୟ କଥା ଆପଣ ସମସ୍ତେ ଜାଣିଛନ୍ତି ଏଥିରେ ଯେଉଁ ପାଞ୍ଚ କେଜି ଚାଉଳ କାଟି ଦିଆଗଲା ସେଥିରେ মা মানৰ হাণ্ডিশা উপেৰে ডাইৰেক্ট প্ৰভাৱ পঢ়ু পাখি এক কোটি মহিলা এতিয়া প্ৰভাৱিত হৈ আপোন দেখি থৈ পেডি প্ৰক্যোৰমেণ্টৰ লিমিট কু কট কৰি দিয়া যায়শাৰে যা চাউল বলকা চাউল ৰূপ এফ চি আই জৰিয়তে আমি বাৰম্বাৰ উত্তোলন কৰিব কথা ক'লো তাহপাৰিলা নাই মই চাছী মানে আজি এতিয়া বহুত হন্তচন্ত হেৰি আমি ইম্পৰ্টেণ্ট কথা আমি যেতিবলে ট্ৰাইবা ওমেন মানৰ অধিকাৰৰ কথা ক'চু পাখা পাখি আঠ লক্ষা যোন মানে নিজৰ জীৱন জীৱিকা হিচাপে কেন্দুপত্ৰ তোবা নিজৰ জীৱন জীৱিকা হিচাপে গ্ৰহণ কৰি বৃত্তিটো যদি কেন্দুপত্ৰ আজ্ঞা অঠৰ পৰচেণ্ট জি এছ টি দিব পাৰিব ত'লে কেতি দূৰ এয়া মই আপোনাৰ মহিলা সশক্তিকৰণৰ কেৰ নিদৰ্শন দেওচোন এতিয়া জনা পাৰু তেণুকি মোৰ গোটেই হি ଉଦ୍ଦେଶ୍ୟ ଆମର ବିଜୁ ଜନତା ଦଳର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ମହିଳା ସଶକ୍ତିକରଣ ଉପରେ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ମା'ମାନଙ୍କର ଉନ୍ନତି ପାଇଁ ଯଦି ଓଡ଼ିଶାର ବିଜେପିର ବନ୍ଧୁମାନେ ଅଧିକ ଗୁରୁତ୍ୱ ଦିଅନ୍ତେ ରାଧାଦ୍ୟାନ୍ ତାଙ୍କର ସେଲ୍ଫି କ୍ୟାମ୍ପେନ୍ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ମା'ମାନେ ଅଧିକ ଉପକୃତ ହୁଅନ୍ତେ ଆଜ୍ଞା ଆଜିର ଇସ୍ୟୁ ହେଲା ଯେ ମହିଳା ସଶକ୍ତିକରଣ ପାଇଁ ଆମେ ଯେଉଁ ଦାବିଗୁଡ଼ିକ କେନ୍ଦ୍ର ପାଖରେ ଉତ୍ଥାପନ କରିଛୁ ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ପାର୍ଲାମେଣ୍ଟର ସେସନ୍ ଚାଲିଛି ଏବଂ ଆମେ ଆଶାବାଦୀ ଅଛୁ ଯେ ଆମେ ଯେଉଁ ଇସ୍ୟୁ ଗୁଡ଼ିକ କହୁଛୁ ସେଗୁଡ଼ିକ ଆମର ଇସ୍ୟୁ ନୁହେଁ ସେଇଟା ଓଡ଼ିଶାର ମହିଳାମାନଙ୍କର ଇସ୍ୟୁ ତେଣୁକରି ସେ ଅଠର ପରସେଣ୍ଟ ଜିଏସ୍ଟି କେନ୍ଦୁପତ୍ର ଉପରୁ ଛାଡ଼ କରାଯିବା କଥା ହେଉ ବା ତେତିଶ ପରସେଣ୍ଟ ରିଜର୍ଭେସନ୍ କଥା ହେଉ ଏଇଟା ହେଉଛି ଓଡ଼ିଶା ମହିଳାମାନଙ୍କର ହକର ଇସ୍ୟୁ ଏବଂ ଆମେ ଆଶାବାଦୀ ଅଛୁ ସେମାନେ ସେଲ୍ଫି କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ନ ଦେଇ ଯଦି ମା ମାନଙ୍କର ସଶକ୍ତିକରଣ ଉପରେ ମାଆ ମାନଙ୍କ ଅଧିକାର ଅଧିକାର ଉପରେ ଯଦି ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତେ ତାହେଲେ ନିଶ୍ଚିତ ଭାବରେ ମାଆ ମାନେ